ଗଜପତି ଜିଲ୍ଲା ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନେ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଗଜପତି ଜିଲ୍ଲାର ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନଙ୍କୁ କୁଶଳୀ କାରିଗର ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ ମାନ୍ୟତା RWSS ଦ୍ୱାରା ବ୍ଲକକୁ ଦରମା ଦେବା ସକାଶେ ଏକ ଦରଖାସ୍ତ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଆଜି ସ୍ୱାବଲମ୍ବୀ କାରିଗର ସଭାପତି ରଞ୍ଜିତ କୁମାର ଛିଞ୍ଚାଣୀଙ୍କ ନେତୃତ୍ୱରେ ଜିଲ୍ଲାର ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନେ ସେମାନଙ୍କର 10 ଦଫା ଦାବି ନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା RWSS ଦ୍ୱାରା ବ୍ଲକ ମାଧ୍ୟମରେ କୁଶଳୀ କାରିଗରଙ୍କ ଦରମା ଦିଆଯାଉ, ନଳକୂପ କାରିଗର ଓ ପମ୍ପ ଚାଳକମାନଙ୍କୁ ଜଳ ଜୀବନ ମିଶନ ମେଗା ପ୍ରକଳ୍ପଠାରେ ନିୟମିତ ନିଯୁକ୍ତି କରାଯାଉ, RWSS ବିଭାଗୀୟ ଖାଲିଥିବା ପଦବୀକୁ ନଳକୂପ କାରିଗର ଓ ପମ୍ପ ଚାଳକମାନଙ୍କୁ ନିଯୁକ୍ତି କରାଯାଉ। ଏହିଭଳି 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବା ପରେ କାଲିଠାରୁ କାର୍ଯ୍ୟବନ୍ଦ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗୋସାଣୀ ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ବିଷୋୟୀ, ସ୍ୱାବଲମ୍ବୀ କାରିଗର ସମ୍ପାଦକ ଭାସ୍କର ଗୋମାଙ୍ଗ ପ୍ରମୁଖ ସମେତ ବହୁ କାରିଗର ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ରଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଆଜ୍ଞା, ଆପଣ ପରିଚୟଟା? ଆଜ୍ଞା, ମୋର ଗଜପତି ଜିଲ୍ଲା ଏସିଏମ୍ ଗଜପତି ଜିଲ୍ଲାର ପ୍ରେସିଡେଣ୍ଟ ଶ୍ରୀ ରଞ୍ଜିତ କୁମାର ଛିଞ୍ଚାଣୀ। କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର, କେତେ ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି? ଆଉ ଆମମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, ଯାହାକି ଆମମାନଙ୍କର 12 ଦଫା ଦାବି ନେଇ ଗାନ୍ଧୀ PMG ରୋଡ଼ରେ ଆମମାନେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରୁଛୁ ଏବଂ ଆମମାନଙ୍କର ଯେଉଁ କାର୍ଯ୍ୟରତ, ଯାହାକି ଗ୍ରାମାଞ୍ଚଳମାନଙ୍କରେ ପାନୀୟ ଜଳ ଯୋଗାଣ ବା ପାଇପ୍ ସାହାଯ୍ୟରେ ପାଣି ଯୋଗାଉଛୁ, ସେଥି ସଙ୍ଗେ ସଙ୍ଗେ ନଳକୂପ ମାଧ୍ୟମରେ ମଧ୍ୟ ଆଉ ନଳକୂପ ଗୁଡ଼ାକ ମରାମତି କରି ଆମମାନେ କାର୍ଯ୍ୟ କରୁଅଛୁ। ଆଉ ସେ କାର୍ଯ୍ୟରେ ଆମମାନଙ୍କୁ ମାସିକ ପ୍ରାୟ ସରକାର ଭତ୍ତା କେଉଁ ବାବଦରେ କେଉଁ ଭତ୍ତା ହିସାବରେ ଦେଉଛନ୍ତି, ତାହା ଆମେ ଜାଣିପାରୁନାହୁଁ। ମାସକୁ କେବଳ ଆମେ ପାଉଛୁ 3250 ଲାଖେ। ସେ 3250 ଆମମାନଙ୍କ ପରିବାର ଚଳିବାରେ ବହୁତ କଷ୍ଟକର। ବର୍ତ୍ତମାନର ପରିସ୍ଥିତିରେ ଖାଇବାରେ ଯାହା ଫଳ ପରିବା କିଣିବାରେ ମଧ୍ୟ ସେ 3500 ଟଙ୍କା ବା 3250 ଟଙ୍କା ଆମମାନଙ୍କୁ ନିଅଣ୍ଟ ପଡ଼ୁଅଛି। ତେଣୁ ଆମମାନଙ୍କର ଦରମା ଯେପରି ବୃଦ୍ଧି ହେବ, ସେଥି ନିମନ୍ତେ ଆମେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଦେବା ନିମନ୍ତେ ଆସିଅଛୁ। ଯଦି ଆଗାମୀ ଦିନରେ ଆପଣ ଦାବି ପୂରଣ ହୁଏ, କ'ଣ ପଦକ୍ଷେପ? ସାର୍, ଆଗାମୀ ଦିନରେ ଆମମାନଙ୍କର ଦାବି ପୂରଣ ନହେଲେ ରାଜରାସ୍ତା ବନ୍ଦ କରିବୁ ଏବଂ ଆମମାନେ ଗଣଧାରଣା ଦେବୁ, ଯାହାକି ଆମମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଆମମାନଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଏସିଏମ୍ କାରିଗରମାନଙ୍କୁ ଆଉ ଦରମା ନିଶ୍ଚୟ ବୃଦ୍ଧି କରିବେ ବୋଲି ଆମମାନଙ୍କର ବିଶ୍ୱାସ ରହିଛି। ଆଉ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦରମା ବୃଦ୍ଧି କଲେ ଆମମାନଙ୍କ ପରିବାର ଭଲ ଭାବରେ ଆମମାନେ ଚଳିପାରିବୁ। ଆପଣ ବର୍ତ୍ତମାନ ଆଜିଠୁ କାର୍ଯ୍ୟରତ ବନ୍ଦ କରିବେ ନା କ'ଣ? ହଁ, ଆଜିଠାରୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଅଛୁ ସାର୍। 12 ତାରିଖ ଠାରୁ ଆମମାନଙ୍କର ଭୁବନେଶ୍ୱରରେ ଚାଲିଅଛି ଆମମାନଙ୍କର ଶାନ୍ତିପୂର୍ଣ୍ଣ ଗଣଧାରଣା। ଆପଣମାନେ ଏଠି କାର୍ଯ୍ୟରତ ଅଛନ୍ତି ନା କାର୍ଯ୍ୟରତ ବନ୍ଦ ଅଛନ୍ତି? ଆଜି ଆମେ ସାର୍କୁ, କଲେକ୍ଟର ସାର୍କୁ ଦରଖାସ୍ତ ଦେଲା ପରେ ଆମମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ସାର୍। ଆଜ୍ଞା, ଆପଣ ପରିଚୟଟା? ମୋ ନାଁ ଗୋବିନ୍ଦ ଚନ୍ଦ୍ର ବିଷୋୟୀ, ସ୍ୱାବଲମ୍ବୀ କାରିଗର, ଗୋସାଣୀ ବ୍ଲକ ପ୍ରେସିଡେଣ୍ଟ। କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି? ସାର୍, ଆମେ କ'ଣ ଜିଲ୍ଲା ସମସ୍ୟା ନେଇକରି ଆସିଛନ୍ତି, କେତେ ଦଫା ଦାବି ନେଇ ଆସିଛନ୍ତି? ସାର୍, ଜିଲ୍ଲାପାଳଙ୍କୁ ଆମର ମାନେ 10ଟା ଗୋଟେ ଆମର ଦାବି ଅଛି 10ଟା। ସେ ଦାବି ଲିଖିତ ଆକାରରେ ଆମେ ଦେବା ପାଇଁ ଆମର ପୁରା ଟୋଟାଲ ଗଜପତି ଜିଲ୍ଲାର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ମାନେ ବ୍ଲକ ୱାଇଜ୍ ଆସିଛନ୍ତି ସାର୍। କ'ଣ କ'ଣ ଦାବି ରହିଛି? ଆମର ତ ଦାବି ବହୁତ ଅଛି ସାର୍, କିନ୍ତୁ ଦାବି ଗୁଡ଼ାକ ଆଜି ପର୍ଯ୍ୟନ୍ତ ପୂର୍ବତନ ସରକାର କିଛି ପୂରଣ କଲେନି। ଏବେ ମୋହନ ସରକାରକୁ ଆମ ପୁରା ବିଶ୍ୱାସ ଅଛି ଆମ ଦାବି ପୂରଣ କରିବା ପାଇଁ। ଆମର ତ ବହୁତ ଦାବି ଅଛି, କିନ୍ତୁ କିଛି ଦାବି ପୂରଣ ହେଉନି ସାର୍। ଆମକୁ ପ୍ରଥମେ 500 ଟଙ୍କା ଦେଉଥିଲେ, ତାପରେ 1600 ଟଙ୍କା ଦେଲେ, ତାପରେ 2000 ଦେଲେ, ବର୍ତ୍ତମାନ 2000 3250 ଟଙ୍କା ଦେଉଛନ୍ତି। ତାକୁ ସମୁଦ୍ରକୁ ଶଙ୍ଖେ ପାଣି। ତା ଦ୍ୱାରା ଆମ ପରିବାର କ'ଣ ଚଳିବ ସାର୍? 2000 3250 ଟଙ୍କାରେ ଗୋଟେ ମଜୁରିଆ ଯାଉଛି ଦିନକୁ 500 ଟଙ୍କା 1000 ଟଙ୍କା ଆଣିଛି, କିନ୍ତୁ ଆମେ ଏଥିରେ ଯାଇନେଇକିରି ଦୀର୍ଘ 25 ବର୍ଷ ହେଲା ଆମର କୌଣସି ପ୍ରକାର ଆମେ ଅନ୍ୟ କାମ ବି କରିପାରୁନୁ ସାର୍। ଆମେ 24 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି, ଯେଉଁ ଟାଇମ୍ରେ ଆମକୁ ପୂଜା ପାଠ ସେକେଣ୍ଡ ସାଟର୍ଡେ କିଛି ଛୁଟି ବି ଆମକୁ ନାହିଁ ସାର୍। ଟୋଟାଲ୍ ଆମେ କାମ ହିଁ କାମ ରହିବାକୁ ପଡ଼ୁଛି। ଆମେ ଯଦି କାମ ନ କଲେ ଆମର ଅଧିକାରୀ ଯିଏ ସେମାନଙ୍କୁ ଡରଉଛନ୍ତି, ମାନେ ଠିକ୍ ସମୟରେ କାମ ନ କଲେ ଆମକୁ ଦରମା ବନ୍ଦ କରିବା ପାଇଁ ବି ଥିଟେନି ଦେଉଛନ୍ତି। ସେଥିପାଇଁ ଆମେ ପୁରା ଟୋଟାଲ୍ ଆମେ କାର୍ଯ୍ୟ 24 ଘଣ୍ଟା କାର୍ଯ୍ୟ ରହୁ ସାର୍। ଆମେ ଯଦି ଦାବି ପୂରଣ ହୁଏ, ଆଗାମୀ ଦିନରେ କ'ଣ କରିବେ? ଆମେ ତ ସାର୍ ଶାନ୍ତିପୂର୍ଣ୍ଣ ଆମର ଭାଇମାନେ ଦୀର୍ଘ 12 ତାରିଖରୁ ସେଇଠି ଅଛନ୍ତି ସାର୍, PMGରେ ଭୁବନେଶ୍ୱର। ଆମେ ଆଜି ଆମେ କଲେକ୍ଟରଙ୍କୁ ଦେବୁ। କଲେକ୍ଟର ଯଦି ଆମ ଗୁହାରି ଶୁଣିବା ବେଳେ ଆମର ବିଶ୍ୱାସ ଅଛି କଲେକ୍ଟର ଦେବେ। କାର୍ଯ୍ୟରେ ଆମର କାର୍ଯ୍ୟରତ ପୁରା କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ଟୋଟାଲ୍ ଆମର ଷ୍ଟେଟ୍ ଲେଭେଲରୁ ଆମକୁ ଆସିଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ମିଟିଂ କରୁଛୁ। କାଲିଠୁ କାର୍ଯ୍ୟ ବନ୍ଦ ହେବ ସାର୍ ଆମର। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।